ପିଲାମାନେ, ମୁଁ ଜାଣେ ତୁମକୁ ଗୀତ ଗପ ଶୁଣିବାକୁ ଭାରି ଭଲ ଲାଗେ। ତେଣୁ ମୁଁ ଆଜି ତୁମମାନଙ୍କୁ ସୁନ୍ଦର ଗପଟିଏ କହିବି, ଯାହା ତୁମ ବହିରେ ଅଛି। ଗପଟିର ନାଁ ହନୁର କଦଳୀ ଖିଆ। ପିଲାମାନେ, ଗପଟି ଶୁଣିବା ପୂର୍ବରୁ ବହିର ଚିତ୍ରଗୁଡ଼ିକୁ ଦେଖିନେବା। ଆରେ ବା, ବହିରେ 3ଟି ଚିତ୍ର ରହିଛି। ଯେଉଁ ଚିତ୍ର ଗୁଡ଼ିକରେ ଗୋଟିଏ ହାତୀ, ଗୋଟିଏ ହନୁମାଙ୍କଡ଼ ଏବଂ ଗୋଟିଏ ବେଙ୍ଗ ମିଶି କଦଳୀ ବଗିଚା କଡ଼ରେ ଠିଆ ହୋଇଛନ୍ତି। ଆଉ କଦଳୀ ବଗିଚାରେ କଦଳୀ ପାଚି ହଳଦିଆ ହୋଇ କେଡ଼େ ସୁନ୍ଦର ଲାଗୁଛି। କଦଳୀ ବଗିଚା କଡ଼ରେ ନଈଟିଏ ବୋହି ଯାଉଛି, ଆଉ ସେ ନଈ ପାଣି କେଡ଼େ ସ୍ୱଚ୍ଛ ଲାଗୁଛି। ଆଚ୍ଛା ପିଲାମାନେ, ଚିତ୍ରରେ ଗୋଟିଏ ହାତୀ ଅଛି। ତୁମେ ହାତୀକୁ ଚିହ୍ନି ପାରୁଛ? ହଁ, ତୁମେ ନିଶ୍ଚୟ ହାତୀକୁ ଟିଭିରେ କିମ୍ବା ଚିଡ଼ିଆଖାନାରେ ଦେଖିଥିବ। ହାତୀ ଏକ ବିଶାଳକାୟ ଜୀବ, ଯିଏ ଜଙ୍ଗଲରେ ରୁହେ ଓ ସେ କଦଳୀ, ଆଖୁ, ବରଗଛ ଡାଳ, ଧାନ ଆଦି ଫସଲ ଖାଇବାକୁ ବହୁତ ପସନ୍ଦ କରେ। ପିଲାମାନେ ଦେଖିଲ, ଚିତ୍ରର କଦଳୀ ବଗିଚାରେ ଆଉ କିଏ ଅଛି? ହଁ, ଗୋଟିଏ ବେଙ୍ଗ କଦଳୀ ବଗିଚା କଡ଼ରେ ଠିଆ ହୋଇଛି। ତୁମେ ବେଙ୍ଗ ତ ନିଶ୍ଚୟ ଦେଖିଥିବ। ବେଙ୍ଗ ମଧ୍ୟ ନଈ, ନାଳ, ପୋଖରୀ, ବିଲ, ପଡ଼ିଆରେ ରୁହେ ଓ ବର୍ଷା ଦିନ କେତେ କେଁ କଟର ଶବଦ କରିଥାଏ। ପିଲାମାନେ, ତୁମେ ଦେଖୁଛ, କଦଳୀ ବଗିଚାରେ କେତେ କଦଳୀ ପାଚିଛି ଓ ହଳଦିଆ ଦେଖାଯାଉଛି। ତୁମେ ପାଚିଲା କଦଳୀ ତ ଖାଇଥିବ। ପାଚିଲା କଦଳୀ କେତେ ମିଠା ନା? ହଁ, ପାଚିଲା କଦଳୀକୁ ତୁମ ସ୍କୁଲରେ ଓ ଘରେ ଠାକୁର ପୂଜାରେ ଭୋଗ କରିଥାଉ। ପିଲାମାନେ, ଚିତ୍ରର ବଗିଚା କଡ଼ରେ ଗୋଟିଏ ନଦୀ ମଧ୍ୟ ବୋହି ଯାଉଛି। ନଦୀ ପାଣି କେତେ ସ୍ୱଚ୍ଛ ଲାଗୁଛି। ସେ ପାଣି ଭିତରେ କେତେ ମାଛ, କଙ୍କଡ଼ା, ବେଙ୍ଗ, ସାପ, କଇଁଛ, କୁମ୍ଭୀର ଆଦି ରହନ୍ତି। ପିଲାମାନେ, ତୁମେ ନଈରେ ଗାଧେଇଥିବ। ନଈରେ ଗାଧେଇବା କେତେ ମଜା ଲାଗେ ନା? ହଁ। ଆଚ୍ଛା ପିଲାମାନେ, ଦେଖିଲ, ହାତୀର ଶୁଣ୍ଡରେ କିଏ ଠିଆ ହୋଇଛି? ହଁ, ହନୁ ମାଙ୍କଡ଼। ତୁମେ ହନୁ ମାଙ୍କଡ଼ ମଧ୍ୟ ନିଶ୍ଚୟ ଦେଖିଥିବ। ହନୁ ମଧ୍ୟ ଅନ୍ୟ ପଶୁମାନଙ୍କ ଭଳି ଜଙ୍ଗଲର ଗଛରେ ରୁହେ ଓ ଏ ଡାଳରୁ ସେ ଡାଳକୁ ଡେଇଁ ଡେଇଁ ବୁଲେ ଓ ସେ ପାଚିଲା କଦଳୀ ଖାଇବାକୁ ଭାରି ପସନ୍ଦ କରେ। ତେବେ ପିଲାମାନେ, ଆସ ସେଇ ହନୁ ବିଷୟରେ ଗୋଟିଏ ଗପ ଶୁଣିବା, ଯାହାର ନାଁ ହନୁର କଦଳୀ ଖିଆ। ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ଓ ଗୋଟିଏ ହନୁ ରହୁଥିଲେ। ସେ ଦୁହେଁ ଭାରି ଭଲ ସାଙ୍ଗ। ସେ ଦୁହେଁ ମିଶି ଖେଳିବା, ବୁଲିବା, ରହିବାକୁ ବହୁତ ପସନ୍ଦ କରନ୍ତି। ଦିନେ ହାତୀ ଓ ହନୁ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ହଠାତ୍ ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ପଡ଼ିଲା ଓ ପଚାରିଲା, କ'ଣ ହୋଇଛି ବେଙ୍ଗ ଭାଇ? ତୁମେ କାହିଁକି ଏମିତି ଡେଉଁଛ? ବେଙ୍ଗ କହିଲା, ମୁଁ ଏ କଦଳୀ ବଗିଚା ଜଗିଛି। ତୁମେ ଏ ବଗିଚାକୁ ଯାଇପାରିବନି। ହାତୀ ଦେଖିଲା, ବଗିଚାରେ କଦଳୀ ପାଚି ପୁରା ହଳଦିଆ ହୋଇଛି ଓ ପାଚିଲା କଦଳୀର ବାସ୍ନା ଚାରିଆଡ଼େ ବାସୁଛି। ବାସ୍ନା ଶୁଙ୍ଘି ହାତୀ କହିଲା, ଆରେ, ହଳଦିଆ ରଙ୍ଗର ପାଚିଲା କଦଳୀ କେଡ଼େ ବଢ଼ିଆ ବାସୁଛି। ଏକଥା ଶୁଣି ତା ସାଙ୍ଗ ହନୁ ତା ଜଙ୍ଘିଆ ସଜାଡ଼ି କହିଲା, ସାଙ୍ଗ, କଦଳୀ 2ଟା ଖାଇବା। ହନୁର କଥା ଶୁଣି ବେଙ୍ଗ ରାଗିଗଲା ଓ ରାଗରେ ଜଙ୍ଘ ବାଢ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି
ଫେଁ କିନା ହସିଲା ଆଉ କହିଲା, ଆମେ ସଭିଏଁ ଭାଇ ଭାଇ, ମିଳିମିଶି କଦଳୀ ଖାଇବା, ସମସ୍ତେ ସାଙ୍ଗ ହୋଇ ରହିବା। ଏହାପରେ ସଭିଏଁ ମନ ଭରି ପାଚିଲା କଦଳୀ ଖାଇଲେ ଓ ଖୁବ୍ ମଜା କଲେ।